ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କର ପରିବାର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କ ଦେଶରେ ଆମେ ଅନେକ ସମୟରେ ଆମେ ଦେଖୁଅଛୁ ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର କରନ୍ତି, ପୁଣି ବିଭିନ୍ନ ସ୍ଥାନମାନଙ୍କରେ ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟରେ ଶିକ୍ଷା ଦିଅନ୍ତି, ପ୍ରାର୍ଥନା କରନ୍ତି, ସେମାନଙ୍କ ପ୍ରତି ଅନେକ ତାଡ଼ନା, ନିର୍ଯାତନା, ଅନେକ ପ୍ରକାର କ୍ଲେଶ ଜଗତର ଲୋକମାନଙ୍କ ଦ୍ୱାରା ଦିଆଯାଉଅଛି। ପ୍ରିୟ ବନ୍ଧୁଗଣ, ଆମ ଭାରତର ସମ୍ବିଧାନ ପ୍ରତ୍ୟେକ ଜାତିର ପୁଣି ଧର୍ମର ଲୋକଙ୍କୁ ଅଧିକାର ଦେଇଅଛି ଯେ ପ୍ରତ୍ୟେକ ନାଗରିକ ଯେକୌଣସି ଧର୍ମକୁ ବିଶ୍ୱାସ କରିପାରିବ, ଗ୍ରହଣ କରିପାରିବ, ପୁଣି ତାହାକୁ ବ୍ୟବହାରରେ ଆଣିପାରିବ। ପ୍ରତ୍ୟେକ ନାଗରିକର ଗୋଟିଏ ମୌଳିକ ଅଧିକାର, ଏକ ସ୍ୱତନ୍ତ୍ର ଅଧିକାର ଆମମାନଙ୍କର ସମ୍ବିଧାନ, ଭାରତର ସମ୍ବିଧାନ ଆମମାନଙ୍କୁ ଦେଇଅଛି। ଆଉ ପ୍ରତ୍ୟେକ ନାଗରିକ, ସେ ଯେକୌଣସି ହେଉନା କାହିଁ, ସେ ଯେଉଁ ଧର୍ମକୁ ବା ଆସ୍ଥାକୁ ବିଶ୍ୱାସ କରେ ବା ଯେଉଁ ମତକୁ ବିଶ୍ୱାସ କରେ, ସେ ମତକୁ ଗ୍ରହଣ କରିବା ପାଇଁ ପୁଣି ତାର ପ୍ରଚାର କରିବା ପାଇଁ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ଅଧିକାର ଦେଇଅଛି। କିନ୍ତୁ ଆମମାନଙ୍କର ଦେଶରେ ଗୋଟେ ଭିନ୍ନ ବିଷୟ ଦେଖିବାକୁ ମିଳେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାରକ, ପାଳକ ବା ଖ୍ରୀଷ୍ଟ ଧର୍ମର ପ୍ରଚାରକମାନେ ବା ସାଧୁ ଲୋକମାନେ, ଗୁରୁ ଲୋକମାନେ, ଭକ୍ତ ଲୋକମାନେ ବା ଈଶ୍ୱରଙ୍କର ମନୋନୀତ ଦାସ ଦାସୀମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତି, ବିଭିନ୍ନ ସ୍ଥାନରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତି, ଆପଣା ଧର୍ମର ବିଷୟକୁ ପାଳନ କରନ୍ତି, ପ୍ରଚାର କରନ୍ତି, ପ୍ରକାଶ କରନ୍ତି, ସେ ସମୟରେ ଅନେକ ଖ୍ରୀଷ୍ଟ ଧର୍ମ ବିରୋଧୀ ଲୋକମାନେ ବିଭିନ୍ନ ବିଶୃଙ୍ଖଳା କରନ୍ତି, ପୁଣି ଅନେକଙ୍କୁ ମାଡ଼ ମାରନ୍ତି, ଅନେକଙ୍କୁ ଜୀବନରେ ମାରି ଦିଅନ୍ତି, ପୁଣି ଅନେକ ସେବା ଉପାସନା ସ୍ଥଳୀ, ପୁଣି ଅନେକ ଗିର୍ଜା ପ୍ରାର୍ଥନାର ଆଳୟମାନଙ୍କୁ ଭାଙ୍ଗି ଦିଅନ୍ତି, ନିଆଁ ଲଗାଇ ଦିଅନ୍ତି। ପ୍ରିୟ ବନ୍ଧୁଗଣ, ଆମ ଭାରତ ଦେଶ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଆମ ଭାରତ ଦେଶରେ ପ୍ରତ୍ୟେକ ଜାତିର ପୁଣି ଧର୍ମର ଲୋକଙ୍କୁ ସମାନ ଅଧିକାର ରହିଛି। ସେ ଯେକୌଣସି ଜାତିର ହେଉନା କାହିଁ, ସେ ଯେକୌଣସି ଧର୍ମର ହେଉନା କାହିଁ, ସମ୍ବିଧାନ ଦୃଷ୍ଟିରେ ପ୍ରତ୍ୟେକ ନାଗରିକ ସମାନ। ଆମ ଭାରତ ଦେଶର ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ଗୋଟିଏ ମୌଳିକ ଅଧିକାର, ସ୍ୱାଧୀନତାର ଅଧିକାର ଦେଇଅଛି। ପ୍ରତ୍ୟେକ ନାଗରିକର ଗୋଟିଏ ମୌଳିକ ଅଧିକାର ରହିଛି, ସ୍ୱତନ୍ତ୍ରତା ରହିଛି ଯେକୌଣସି ଧର୍ମକୁ ବିଶ୍ୱାସ କରିବା ପାଇଁ, ପୁଣି ଯେକୌଣସି ମତକୁ ଅନୁଗମନ କରିବା ପାଇଁ, ପୁଣି ଯେକୌଣସି ବିଶ୍ୱାସ ୟା ଧର୍ମକୁ ପ୍ରଚାର କରିବା ପାଇଁ। ଯେପରି ଅନେକ ଧର୍ମର ଲୋକମାନେ ନିଜ ନିଜର ଧର୍ମକୁ ପ୍ରଚାର କରନ୍ତି, ପାଳନ କରନ୍ତି, ପୁଣି ବିଭିନ୍ନ ସେବା, ଉପାସନା, ଆରାଧନା, ପୁଣି ପର୍ବ ପର୍ବାଣି ପାଳନ କରନ୍ତି। ରାସ୍ତା କଡ଼ ମାନଙ୍କରେ ମଧ୍ୟ ବିଭିନ୍ନ ପର୍ବପର୍ବାଣି ପାଳନ କରି ଲୋକମାନେ ସେମାନଙ୍କ ଧର୍ମକୁ ପ୍ରକାଶ କରନ୍ତି। ପ୍ରତ୍ୟେକ ଧର୍ମର ଲୋକମାନେ ନିଜ ନିଜର ଧର୍ମକୁ, ବିଶ୍ୱାସ, ମତକୁ ପ୍ରକାଶ କରନ୍ତି ଆଉ ସେତେବେଳେ କୌଣସି ଲୋକ ସେମାନଙ୍କୁ ବାଧା ଦେଇନଥାନ୍ତି। କିନ୍ତୁ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ନିଜ ନିଜର ଧର୍ମକୁ ପ୍ରକାଶ କରନ୍ତି, ନିଜ ନିଜର ଧାର୍ମିକ ବିଷୟକୁ ପାଳନ କରନ୍ତି, ପ୍ରକାଶ କରନ୍ତି, ପ୍ରଚାର କରନ୍ତି, ସେତେବେଳେ ଅନେକ ଲୋକ ଆସନ୍ତି ଏବଂ ବିରୋଧ କରନ୍ତି ଯେ ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ କୌଣସି ଜାଗାରେ ଏକତ୍ର ହୋଇ ପ୍ରାର୍ଥନା କରନ୍ତି, ସେତେବେଳେ ଏଇ ଜଗତର ଲୋକମାନେ କହନ୍ତି, ଧର୍ମ ପରିବର୍ତ୍ତନ କରାଯାଉଛି, ଧର୍ମାନ୍ତରୀକରଣ କରାଯାଉଛି। ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ କୌଣସି ଜାଗାରେ ଏକତ୍ରିତ ହୋଇ ସେବା ଉପାସନା କରନ୍ତି, ଗୀତ ଗାଆନ୍ତି, ଆରାଧନା କରନ୍ତି, ଈଶ୍ୱରଙ୍କର ପ୍ରଶଂସା କରନ୍ତି, ସେତେବେଳେ ଅନ୍ୟ ଲୋକମାନେ କହନ୍ତି, ଏମାନେ ଧର୍ମ ପରିବର୍ତ୍ତନ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମ ଭାରତ ଦେଶରେ ହିନ୍ଦୁ, ମୁସଲମାନ, ଶିଖ ବୌଦ୍ଧ ଧର୍ମାବଲମ୍ବୀ, ଜୈନ ଧର୍ମାବଲମ୍ବୀ, ଆଉ ଏହିମାନେ ଯେତେବେଳେ ଆଉ ନିଜ ନିଜ ଧର୍ମକୁ ପ୍ରଚାର କରନ୍ତି, ପ୍ରକାଶ କରନ୍ତି, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆୟୋଜନ କରନ୍ତି, ସଭା ସମିତି କରନ୍ତି, ପ୍ରାର୍ଥନା କରନ୍ତି, ସେମାନଙ୍କର ଧର୍ମ ବିଷୟକୁ ପ୍ରଚାର କରନ୍ତି, ସେତେବେଳେ କେହି କହିନଥାଏ ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରନ୍ତି, ଗୀତ ଗାଆନ୍ତି, ପୁଣି ସେବା ଉପାସନା କରନ୍ତି, କୌଣସି ସ୍ଥାନରେ ଏକତ୍ରିତ ହୁଅନ୍ତି କିମ୍ବା ନିଜ ନିଜର ବିଶ୍ୱାସ ମତ ବିଷୟରେ ଯେତେବେଳେ ଅନ୍ୟକୁ ପ୍ରକାଶ କରନ୍ତି, ଈଶ୍ୱରଙ୍କର ସତ୍ୟତାକୁ ପ୍ରକାଶ କରନ୍ତି, ଈଶ୍ୱରଙ୍କର ସୁସମାଚାର ଅର୍ଥାତ୍ ଶୁଭ ସମ୍ବାଦକୁ ପ୍ରଚାର କରନ୍ତି, ପୁଣି ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟରେ ଶିକ୍ଷା ଦିଅନ୍ତି, ସତ୍ୟ ଈଶ୍ୱରଙ୍କ ବିଷୟରେ, ସ୍ୱର୍ଗ ବିଷୟରେ, ନର୍କ ବିଷୟରେ, ପାପ ବିଷୟରେ, ପବିତ୍ରତା ବିଷୟରେ, ପୁଣି ମଣିଷର ଅନ୍ତିମ ସମୟ ବିଷୟରେ, ଜଗତର ପରିସ୍ଥିତି ବିଷୟରେ ଯେତେବେଳେ ଶିକ୍ଷା ଦିଅନ୍ତି, ପ୍ରଚାର କରନ୍ତି, କିମ୍ବା କୌଣସି ଗରିବ, ଦୁଃଖୀ, ଦୀନହୀନ ଯେ ସମସ୍ୟାରେ ଅଛି, ତାଙ୍କ ନିକଟକୁ ଯାଇ ତାର ସମସ୍ୟା ବୁଝନ୍ତି, ତାଙ୍କୁ ସାହାଯ୍ୟ କରନ୍ତି, ତା ପାଇଁ ପ୍ରାର୍ଥନା କରନ୍ତି, ସେତେବେଳେ ଏ ଜଗତର ଲୋକମାନେ କ'ଣ ଭାବନ୍ତି? ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଭାରତ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଆମ ଭାରତ ଦେଶର ପ୍ରତ୍ୟେକ ନାଗରିକର ସେ ଅଧିକାର ରହିଛି। ହିନ୍ଦୁମାନଙ୍କର ଯେମିତି ଅଧିକାର, ମୁସଲମାନ ମାନଙ୍କର ସେଇ ଅଧିକାର। ମୁସଲମାନ ମାନଙ୍କର ଯେମିତି ଅଧିକାର, ଖ୍ରୀଷ୍ଟିଆନ ମାନଙ୍କର ସେଇ ଅଧିକାର। ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଅଧିକାର, ତା ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କର ମଧ୍ୟ ସେଇ ଅଧିକାର, ସେ ଏକା ଅଧିକାର। ପୁଣି ବୌଦ୍ଧ ଧର୍ମାବଲମ୍ବୀ ଲୋକମାନଙ୍କର ଯେଉଁ ଅଧିକାର, ତାହା ଶିଖ ଧର୍ମାବଲମ୍ବୀ ଲୋକମାନଙ୍କର ମଧ୍ୟ ସେହି ଅଧିକାର ସମାନ। ସମସ୍ତଙ୍କର ମୌଳିକ ଅଧିକାର ସମାନ। ଯେକୌଣସି ନାଗରିକ, ଭାରତର ଯେକୌଣସି ନାଗରିକ ଯେକୌଣସି ଧର୍ମକୁ ଅବଲମ୍ବନ କରିପାରିବ, ଯେକୌଣସି ଧର୍ମକୁ ବିଶ୍ୱାସ କରିପାରିବ, ତାର ଅନୁଗମନ କରିପାରିବ, ପୁଣି ଯେକୌଣସି ଧର୍ମର ପ୍ରଚାର କରିପାରିବ। ଏହା ଧାର୍ମିକ ସ୍ୱତନ୍ତ୍ରତା ଆମ ଭାରତ ଦେଶରେ ଆମମାନଙ୍କର ସମ୍ବିଧାନ ଆମମାନଙ୍କୁ ଦେଇଅଛି। ଆର୍ଟିକଲ 25 ଯାହା ଲେଖା ଅଛି ଯେ ପ୍ରତ୍ୟେକ ନାଗରିକ ସେ ଯେକୌଣସି ବିଶ୍ୱାସକୁ ସେ ଅନୁଗମନ କରିପାରିବ, ଯେକୌଣସି ବିଶ୍ୱାସ, ମତ ୟା ଧାର୍ମିକ ବିଷୟକୁ ପାଳନ କରିବାର ତାର ଅଧିକାର ଅଛି, ସ୍ୱତନ୍ତ୍ର ଅଧିକାର। କିନ୍ତୁ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ବାକ୍ୟ ପ୍ରଚାର କରନ୍ତି, କୌଣସି ସ୍ଥାନରେ ପ୍ରାର୍ଥନା କରନ୍ତି, କାହାକୁ ଈଶ୍ୱରଙ୍କ ବିଷୟରେ ପଦେ କଥା କହନ୍ତି କିମ୍ବା କାହାକୁ ଈଶ୍ୱରଙ୍କର ସୁସମାଚାରର କୌଣସି ପତ୍ରିକା ଦିଅନ୍ତି, ସେତେବେଳେ ଲୋକମାନେ କହନ୍ତି ଯେଉଁମାନେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାହାରିଲେଣି। ପ୍ରିୟ ବନ୍ଧୁଗଣ, ଆମ ପ୍ରଭୁ ଯୀଶୁ କେବେ ଧର୍ମ ପରିବର୍ତ୍ତନ କରିବା ପାଇଁ କେବେ କେଉଁଠାରେ ବାଇବଲରେ କହିନାହାନ୍ତି। ଧର୍ମ ପରିବର୍ତ୍ତନ କରିବା ପ୍ରମାଣ ବାଇବଲରେ କେଉଁଠାରେ ନାହିଁ। ପ୍ରଭୁ ଯୀଶୁ ସର୍ବଦା ଈଶ୍ୱରଙ୍କର ସତ୍ୟ ବିଷୟକୁ ଜଗତରେ ପ୍ରକାଶ କଲେ, ଈଶ୍ୱରଙ୍କର ଧାର୍ମିକତା ବିଷୟକୁ ପ୍ରକାଶ କଲେ, ପାପ ବିଷୟରେ, ପବିତ୍ରତା ବିଷୟରେ, ସ୍ୱର୍ଗ ବିଷୟରେ, ନରକ ବିଷୟରେ, ଅନନ୍ତ ମୃତ୍ୟୁ ବିଷୟରେ, ଅନନ୍ତ ଜୀବନ ବିଷୟରେ, ଆଉ ପାପ କ୍ଷମା ବିଷୟରେ, ପବିତ୍ରତା ବିଷୟରେ, ଧାର୍ମିକତା ବିଷୟରେ ପ୍ରକାଶ କଲେ। ପ୍ରଭୁ ଯୀଶୁ କେବେ କାହାରି ଧର୍ମକୁ ପରିବର୍ତ୍ତନ କରିନାହାନ୍ତି। ତାହେଲେ ଆମମାନେ ଖ୍ରୀଷ୍ଟିଆନ ମାନେ କାହିଁକି କାହାରି ଧର୍ମକୁ ପରିବର୍ତ୍ତନ ଅବା କରିବୁ? ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ପରି ଯୀଶୁଙ୍କ ଶିଷ୍ୟମାନେ ସାରା ପୃଥିବୀରେ ପରିଭ୍ରମଣ କରି, ପୃଥିବୀର ବିଭିନ୍ନ ଦେଶକୁ ଯାଇ ଯୀଶୁଙ୍କର ସୁସମାଚାର, ଈଶ୍ୱରଙ୍କର ସତ୍ୟ ସୁସମାଚାରକୁ ପ୍ରଚାର କଲେ। କେବେ କାହାରି ଧର୍ମକୁ ପରିବର୍ତ୍ତନ କରିନାହାନ୍ତି। ଯୀଶୁଙ୍କର ସୁସମାଚାର ଅର୍ଥାତ୍ ଶୁଭ ସମ୍ବାଦ, ଈଶ୍ୱରଙ୍କର ସେ ସତ୍ୟ ବାକ୍ୟକୁ ଶୁଣି ଲୋକମାନଙ୍କ ଜୀବନ ପରିବର୍ତ୍ତନ ହେଲା। ପୁଣି ଲୋକମାନେ ଅନ୍ଧବିଶ୍ୱାସରୁ ବାହାରି ଆସିଲେ, ସତ୍ୟ ଈଶ୍ୱରଙ୍କର ଅନୁଗମନ କଲେ, ମୁକ୍ତିଦାତା ପରମେଶ୍ୱରଙ୍କର ଅନୁଗମନ କଲେ, ଅଜ୍ଞାନତାରୁ ବାହାରି ଈଶ୍ୱରଙ୍କର ଜ୍ଞାନର ରାସ୍ତାରେ ଚାଲିଲେ, ଅନ୍ଧକାରରୁ ବାହାରି ଈଶ୍ୱରଙ୍କର ସ୍ୱର୍ଗୀୟ ଆଲୋକରେ ସେମାନେ ଜୀବନ ଯାପନ କଲେ। କିନ୍ତୁ ଜଗତର ଲୋକମାନେ ଏହି ବିଷୟକୁ କହନ୍ତି, ଧର୍ମ ପରିବର୍ତ୍ତନ ଚାଲିଛି, ଧର୍ମାନ୍ତରୀକରଣ ଚାଲିଛି। ପ୍ରିୟ ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ପବିତ୍ର ଧର୍ମଶାସ୍ତ୍ର ଆମଙ୍କର ଏହି ବାଇବଲରେ କୌଣସି ଜାଗାରେ ମଧ୍ୟ ଲେଖା ନାହିଁ ଯେ ତୁମେମାନେ ଆଉ ଅନ୍ୟର ଧର୍ମକୁ ପରିବର୍ତ୍ତନ କର। ମୁଁ ଗୋଟିଏ ବିଷୟ ଆପଣଙ୍କୁ ପ୍ରମାଣ ସଦୃଶ୍ୟ କହିବାକୁ ଚାହେଁ। ପ୍ରଭୁ ଯୀଶୁ କହନ୍ତି, ମାଥିଉ ଲିଖିତ ସୁସମାଚାର 28 ପର୍ବ, ପବିତ୍ର ଧର୍ମଶାସ୍ତ୍ରର ମାଥିଉ ଲିଖିତ ସୁସମାଚାର 28 ପର୍ବ, ତାର 18ରୁ ମୁଁ ପାଠ କରୁଅଛି। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, "ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବା ପାଇଁ ଶିକ୍ଷା ଦିଅ। ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।" ପ୍ରଭୁ ଯୀଶୁ ଆପଣାର ଶିଷ୍ୟମାନଙ୍କୁ, ଅର୍ଥାତ୍ ଆପଣାର ଅନୁଗମନ କରୁଥିବା ସେଇ ବ୍ୟକ୍ତିମାନଙ୍କୁ ଏହି ଆଦେଶ ଦେଲେ, ତୁମେ ପୃଥିବୀର କୋଣେ କୋଣେ ଯାଇ ମୋର ସୁସମାଚାରକୁ ପ୍ରଚାର କର। ପୁଣି ମୁଁ ତୁମକୁ ଯେଉଁ ଯେଉଁ ବିଷୟ କହିଅଛି, ଯାହା ଯାହା ଆଦେଶ ଦେଇଛି ଆଉ ଯେଉଁ ଯେଉଁ ଶିକ୍ଷା ମୁଁ ତୁମମାନଙ୍କୁ ଦେଇଅଛି, ସେଇ ଶିକ୍ଷା ତୁମେ ଜଗତର ଲୋକମାନଙ୍କର ନିକଟରେ ପ୍ରକାଶ କର। ତୁମେ ପୃଥିବୀର କୋଣେ କୋଣେ ଯାଅ, ସମୁଦାୟ ଜଗତକୁ ଯାଇ ମୋହର ସୁସମାଚାର, ଅର୍ଥାତ୍ ଈଶ୍ୱରଙ୍କର ସେଇ ସତ୍ୟ ସୁସମାଚାରକୁ ପ୍ରଚାର କର। ପ୍ରିୟ ବନ୍ଧୁଗଣ, ଏଠାରେ ପ୍ରଭୁ ଯୀଶୁ କହିନାହାନ୍ତି, ତୁମେମାନେ ଜଗତର କୋଣେ କୋଣେ ଯାଇ ଲୋକମାନଙ୍କର ଧର୍ମକୁ ପରିବର୍ତ୍ତନ କର। ପ୍ରିୟ ବନ୍ଧୁଗଣ, ଆଜି ଜଗତର ଲୋକମାନଙ୍କ ମଧ୍ୟରେ ଏହା ଏକ ଭୁଲ ଭ୍ରାନ୍ତ ଧାରଣା, ସମ୍ପୂର୍ଣ୍ଣ ମିଥ୍ୟା ଭାବନା, କଳ୍ପନା, ଭ୍ରାନ୍ତ ଧାରଣା ରହିଛି ଯେ ଖ୍ରୀଷ୍ଟିଆନ ମାନେ ଅନ୍ୟର ଧର୍ମକୁ ପରିବର୍ତ୍ତନ କରନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ତୁମେମାନେ ମୋର ସୁସମାଚାରକୁ ଜଗତର କୋଣେ କୋଣେ ପ୍ରଚାର କର। ପୁଣି ଲୋକମାନଙ୍କୁ ମୋର ସୁସମାଚାର ପ୍ରଚାର କରି ଲୋକମାନଙ୍କର ମନକୁ ପରିବର୍ତ୍ତନ କର, ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କର, ଲୋକମାନଙ୍କର ପାପମୟ ଜୀବନକୁ ପରିବର୍ତ୍ତନ କର, ଅନ୍ଧକାରମୟ ଜୀବନକୁ ପରିବର୍ତ୍ତନ କର, ଲୋକମାନଙ୍କର ଅଧର୍ମର ସେ ଜୀବନକୁ ପରିବର୍ତ୍ତନ କର, ପବିତ୍ର ମାର୍ଗରେ ଲୋକମାନଙ୍କୁ କଢ଼ାଇ ନିଅ, ଲୋକମାନଙ୍କୁ ଶିଷ୍ୟ କର। ଧର୍ମ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଯୀଶୁ କେଉଁଠାରେ ମଧ୍ୟ କହିନାହାନ୍ତି। ବାଇବଲରେ କୌଣସି ଜାଗାରେ ଲେଖା ନାହିଁ ଯେ ଅନ୍ୟର ଧର୍ମକୁ ପରିବର୍ତ୍ତନ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲ କହେ ଯେ ଜଗତ ଈଶ୍ୱରଙ୍କ ବିଷୟରେ ଜାଣି ନାହିଁ। ଜଗତର ଅଧିକାଂଶ ଲୋକମାନେ ଈଶ୍ୱରଙ୍କର ସତ୍ୟତାକୁ ଜାଣନ୍ତି ନାହିଁ। ବର୍ତ୍ତମାନ ସୁଦ୍ଧା ଅନ୍ଧବିଶ୍ୱାସରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୋଟି କୋଟି ଲୋକମାନେ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ସତ୍ୟ ଈଶ୍ୱରଙ୍କୁ ନ ଜାଣି ଅବାଟରେ ଗମନ କରୁଅଛନ୍ତି, କାଳ୍ପନିକ ପଥରେ ଗମନ କରୁଅଛନ୍ତି, ଅଜ୍ଞାନର ପଥରେ ଗମନ କରୁଅଛନ୍ତି। ମନଗଢ଼ା କାହାଣୀ ପଛରେ ଲୋକମାନେ ଦୌଡ଼ୁଅଛନ୍ତି। ଏଥିପାଇଁ ଈଶ୍ୱରଙ୍କ ବାକ୍ୟ ସର୍ବଦା ଏ ଜଗତର ମାନବ ଜାତିଙ୍କୁ ଚେତାବନୀ ଦିଏ ଯେ ସତ୍ୟ ଈଶ୍ୱରଙ୍କ ନିକଟକୁ ଫେରିକି ଆସ। ପ୍ରଭୁ ଯୀଶୁ ଏଇଥିପାଇଁ ପ୍ରଚାର କରୁଥିଲେ ଯେ କାଳ ସମ୍ପୂର୍ଣ୍ଣ ହେଲାଣି, ମନ ପରିବର୍ତ୍ତନ କର। ପ୍ରଭୁ ଯୀଶୁ ଏଇଥିପାଇଁ ଆପଣାର ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ମୋର ସୁସମାଚାରକୁ ପ୍ରଚାର କର। ଅର୍ଥାତ୍ ସତ୍ୟ ଈଶ୍ୱରଙ୍କର ସେ ବାସ୍ତବିକ ସମାଚାର, ଯାହାକି ସୁସମାଚାର, ଯାହାକି ଜୀବନକୁ ବଦଳାଏ, ଯାହାକୁ ମନକୁ ବଦଳାଏ, ଯାହାକି ଲୋକଙ୍କର ହୃଦୟକୁ, ଆତ୍ମାକୁ ପରିବର୍ତ୍ତନ କରିଥାଏ, ସେ ଜୀବନ ପରିବର୍ତ୍ତନକାରୀ ସୁସମାଚାରକୁ ପ୍ରଚାର କର। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ଲୋକମାନେ କେବେ କାହାକୁ ଫୁସୁଲାଇ କିମ୍ବା ଲାଞ୍ଚ ଦେଇ କିମ୍ବା ଟଙ୍କା ଏବଂ ଧନ ସମ୍ପତ୍ତିର ପ୍ରଲୋଭନ ଦେଖାଇ କେବେ କାହାକୁ ଧର୍ମ ପରିବର୍ତ୍ତନ କରିନଥାନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଜଣେ ପ୍ରଚାର କଲେ, ଯୀଶୁଙ୍କ ସହିତ 12 ଜଣ ମନ ପରିବର୍ତ୍ତନ କଲେ। 12 ଜଣ ବ୍ୟକ୍ତି ମନ ପରିବର୍ତ୍ତନ କରି ଯୀଶୁଙ୍କ ସହିତ ସାମିଲ ହେଲେ। ଆଉ ସେଇ 12 ଜଣ ଯୀଶୁଙ୍କ ସହିତ ସୁସମାଚାର ପ୍ରଚାର କଲେ। ପୁଣି ଯୀଶୁଙ୍କର ମୃତ୍ୟୁ ପରେ, ସ୍ୱର୍ଗାରୋହଣ ପରେ ସେ 12 ଜଣରୁ ଆହୁରି ଅଧିକ ଲୋକ ଯୋଡ଼ିଲେ। 120 ବା ତହିଁରୁ ଅଧିକ ଲୋକ ଯୀଶୁଙ୍କର ସୁସମାଚାର ପ୍ରଚାର ଆରମ୍ଭ କଲେ। ଆଉ ସେ ଅଳ୍ପ କେତୋଟି ଲୋକ ଆଜି ପୃଥିବୀର ପରିସ୍ଥିତିକୁ ବଦଳାଇ ଦେଲେ। ମୋର ପ୍ରିୟ ବନ୍ଧୁଗଣ, ସେ 12 ଜଣ ବ୍ୟକ୍ତି କେବେ କାହାକୁ ଲାଞ୍ଚ ଦେବା ବିଷୟ ବାଇବଲରେ ଲେଖା ନାହିଁ। ଯୀଶୁ କେବେ କାହାକୁ ଲାଞ୍ଚ ଦେଇ, କାହାକୁ ଫୁସୁଲାଇ, କାହାକୁ କୌଣସି ପ୍ରକାର ଛଳନାର ବାକ୍ୟ କହି କାହାର ଜୀବନ ମନକୁ ୟା କାହାର ଧର୍ମକୁ ପରିବର୍ତ୍ତନ କରିନାହାନ୍ତି। କୌଣସି ପ୍ରମାଣ ବାଇବଲରେ ନାହିଁ। ଜଗତର ଲୋକମାନେ ଭୁଲ ଧାରଣା, ମିଥ୍ୟା ଧାରଣା, ଭ୍ରାନ୍ତି ବିଷୟକୁ ସେମାନେ ମାନି ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅପମାନ କରନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ମିଥ୍ୟା ଆରୋପ, ପୁଣି ମିଥ୍ୟା ଷଡ଼ଯନ୍ତ୍ର ଲଦି ଦିଅନ୍ତି। ପ୍ରିୟ ବନ୍ଧୁଗଣ, ସେଇ 12 ଜଣ ବ୍ୟକ୍ତି, ପୁଣି 12 ଜଣରୁ 120, ପୁଣି ଆହୁରି ଅଧିକ, ଧୀରେ ଧୀରେ ଅନେକ ଲୋକମାନେ, ଶହ ଶହ ଲୋକମାନେ, ହଜାର ହଜାର ଲୋକମାନେ ଈଶ୍ୱରଙ୍କର ସେ ସତ୍ୟ ସୁସମାଚାରକୁ ବିଶ୍ୱାସ କଲେ। ମୂର୍ତ୍ତି ପୂଜାରୁ ଫେରିଲେ, ଅନ୍ଧକାରରୁ ଫେରିଲେ, ପାପ ପଥରୁ ଫେରିଲେ, ଶୟତାନର ବନ୍ଧନରୁ ମୁକ୍ତି ହେଲେ ଏବଂ ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କଲେ ଏବଂ ଖ୍ରୀଷ୍ଟିଆନ ନାମରେ ପରିଚିତ ହେଲେ। ପ୍ରିୟ ବନ୍ଧୁଗଣ, ସେମାନଙ୍କୁ କେହି ଲାଞ୍ଚ ଦେଇନଥିଲା। ତାପରେ ସେଇ 120 ଜଣ ବା ଅଳ୍ପ କେତେକ ଈଶ୍ୱରଙ୍କର ବା ଯୀଶୁଙ୍କର ଅନୁଗମନକାରୀମାନଙ୍କ ଦ୍ୱାରା ଜଗତର କୋଣେ କୋଣେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କଲେ। ଲୋକମାନେ ଅନ୍ଧକାରରୁ ବାହାରିଲେ, ମୂର୍ତ୍ତି ପୂଜାରୁ ବାହାରିଲେ, ଅନ୍ଧବିଶ୍ୱାସରୁ ବାହାରିଲେ, କାଳ୍ପନିକ ବିଷୟ ପଛରୁ ଲୋକମାନେ ଓହରି ଗଲେ, ସତ୍ୟ ପଥକୁ ଫେରି ଆସିଲେ, ପାପ ପଥରୁ ଫେରିଲେ, ସତ୍ୟ ମାର୍ଗକୁ ଗ୍ରହଣ କଲେ, ପ୍ରଭୁ ଯୀଶୁଙ୍କୁ ଆପଣାର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ପୁଣି ଆପଣା ଆପଣାକୁ ଖ୍ରୀଷ୍ଟିଆନ ନାମରେ ନାମିତ କଲେ, ଖ୍ରୀଷ୍ଟିଆନ ନାମରେ ପରିଚିତ ହେଲେ। ଏଠାରେ କୌଣସି ଧର୍ମ ପରିବର୍ତ୍ତନ ବିଷୟ ଲେଖାଯାଏ ନାହିଁ। ଯେହେତୁ ଲୋକମାନେ ପ୍ରଥମେ ସତ୍ୟତାକୁ ଜାଣିନଥିଲେ, ସତ୍ୟ ଈଶ୍ୱର କିଏ ଜାଣିନଥିଲେ, ସୃଷ୍ଟିକର୍ତ୍ତା ପରମେଶ୍ୱର କିଏ ଜାଣିନଥିଲେ, ଯେତେବେଳେ ଲୋକମାନେ ଜାଣିଲେ ସତ୍ୟ ଈଶ୍ୱର କିଏ, ସୃଷ୍ଟିକର୍ତ୍ତା କିଏ, ସେତେବେଳେ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, ପୁଣି ଖ୍ରୀଷ୍ଟିଆନ ନାମରେ ପରିଚିତ ହେଲେ। ଯେଉଁମାନେ ଖ୍ରୀଷ୍ଟଙ୍କର ଅନୁଗମନ କଲେ, ସେମାନେ ଖ୍ରୀଷ୍ଟିଆନ ନାମରେ ପରିଚିତ ହେଲେ। ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ଈଶ୍ୱର, ପ୍ରଭୁ, ମୁକ୍ତିଦାତା, ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା ରୂପେ ଗ୍ରହଣ କଲେ, ସେମାନେ ଖ୍ରୀଷ୍ଟିଆନ ନାମରେ ପରିଚିତ ହେଲେ। କିନ୍ତୁ ସେମାନେ କେବେ କୌଣସି ଧର୍ମ ପରିବର୍ତ୍ତନ କରିନାହାନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ସମୟରେ ଖ୍ରୀଷ୍ଟିଆନ କେହି ନଥିଲା। ଯୀଶୁଙ୍କ ମୃତ୍ୟୁ ପରେ ପରେ, ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ପରେ ଲୋକମାନେ ଖ୍ରୀଷ୍ଟିଆନ ନାମରେ ପରିଚିତ ହେଲେ। ପୃଥିବୀର କୋଣେ କୋଣେ ଯୀଶୁଙ୍କର ଅନୁଗମନକାରୀମାନେ, ଯୀଶୁଙ୍କର ଶିଷ୍ୟମାନେ ସତ୍ୟ ଈଶ୍ୱରଙ୍କର ସେ ସତ୍ୟ ସୁସମାଚାରକୁ ଘୋଷଣା କଲେ, ପୃଥିବୀର କୋଣେ କୋଣେ ପ୍ରଚାର କଲେ। ସେ ସତ୍ୟ ଈଶ୍ୱରଙ୍କର ସେ ବାସ୍ତବିକ ବିଷୟକୁ ପ୍ରଚାର କଲେ। ଲୋକମାନେ ସେ ପ୍ରଚାରକୁ ଶୁଣି ଯୀଶୁଙ୍କୁ ଗ୍ରହଣ କଲେ, ପୁଣି ଖ୍ରୀଷ୍ଟିଆନ ନାମରେ ପରିଚିତ ହେଲେ। ସେହିପରି ଆମ ଦେଶରେ ମଧ୍ୟ 1000 ବର୍ଷ ପୂର୍ବେ କୌଣସି ଖ୍ରୀଷ୍ଟିଆନ ନଥିଲା। ଯେତେବେଳେ ଯୀଶୁଙ୍କର ସୁସମାଚାର ଆମ ଦେଶ ମଧ୍ୟକୁ ଆସିଲା, ଯୀଶୁଙ୍କର ଶିଷ୍ୟ ଥୋମା, ଯୀଶୁଙ୍କର 12 ଜଣ ଶିଷ୍ୟ ମଧ୍ୟରେ ଥୋମା ନାମକ ଯୀଶୁଙ୍କର ଶିଷ୍ୟ ଆମ ଦେଶକୁ ଆସିଲେ। କେରଳ ଆସିଲେ, ତାପରେ ତାମିଲନାଡୁ ଆସିଲେ। ଯେତେବେଳେ ଆସିଲେ, ଯୀଶୁଙ୍କର ସତ୍ୟ ସୁସମାଚାର ପ୍ରଚାର କଲେ। ଯୀଶୁଙ୍କ ନାମରେ ଅନେକ ଅନେକ ମୃତ ଲୋକମାନଙ୍କୁ ଜୀବନ ଦେଲେ, ଅନେକ ଅନେକ ଅନ୍ଧ ଲୋକମାନଙ୍କୁ ସୁସ୍ଥ କଲେ, ଅନେକ ଅନେକ ପକ୍ଷାଘାତୀ ରୋଗୀମାନଙ୍କୁ ସୁସ୍ଥ କଲେ। ଯେହେତୁ ଯୀଶୁ କହିଲେ, ମୁଁ ଯେପରି ସୁସ୍ଥ କରୁଅଛି, ତୁମେମାନେ ମଧ୍ୟ ସେହିପରି ସୁସ୍ଥ କରିବ, ମୋ ଠାରୁ ଆହୁରି ଅଧିକ ତୁମେମାନେ ଆଶ୍ଚର୍ଯ୍ୟ କର୍ମ କରିବ, ଯଦି ତୁମେମାନେ ସମ୍ପୂର୍ଣ୍ଣ ହୃଦୟରେ ମୋତେ ବିଶ୍ୱାସ କରିବ। ତେଣୁ ଯୀଶୁଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ ଦେଖି ଲୋକମାନେ ଜୀବନ ପରିବର୍ତ୍ତନ କଲେ। ଯୀଶୁଙ୍କର ସେ ଆଶ୍ଚର୍ଯ୍ୟ ସୁସମାଚାରକୁ ଶୁଣି ଲୋକମାନଙ୍କ ଜୀବନ ପରିବର୍ତ୍ତନ ହେଲା। ଥୋମା ଯେତେବେଳେ ଭାରତକୁ ଆସିଲେ, ସେ କୌଣସି ସୁନା ଗହଣା, ରୂପା କିମ୍ବା ହୀରା କିମ୍ବା ମୋତି ମାଣିକ କିମ୍ବା କୌଣସି ଧନ ସମ୍ପତ୍ତି, କୋଟି କୋଟି ଟଙ୍କା ନେଇକି ଆସିନଥିଲେ। ଖାଲି ହାତରେ ଆସିଲେ, ସମ୍ପୂର୍ଣ୍ଣ ଖାଲି ହାତରେ ଆସିଲେ, ଈଶ୍ୱରଙ୍କର ସୁସମାଚାରକୁ ପ୍ରଚାର କଲେ। ଯୀଶୁଙ୍କ ଶିଷ୍ୟ ଥୋମା କେବେ କାହାକୁ ଲାଞ୍ଚ ଦେଇନଥିଲେ। ତାଙ୍କୁ ରହିବା ପାଇଁ ଘର ନଥିଲା, ତାଙ୍କୁ ଖାଇବା ପାଇଁ ଖାଦ୍ୟ ନଥିଲା, ସିଏ ବା କାହାକୁ ଲାଞ୍ଚ ଦେବେ? ପ୍ରିୟ ବନ୍ଧୁଗଣ, କେବେ କାହାକୁ ଲାଞ୍ଚ ଦେଇ କା ଜୀବନକୁ ବଦଳାଇ ନ ପାରନ୍ତି। କେହି କେବେ ବଦଳାଇ ନ ପାରନ୍ତି, ଅସମ୍ଭବ। କୌଣସି ବ୍ୟକ୍ତି କୌଣସି ଏକ ବ୍ୟକ୍ତିଙ୍କୁ ଲାଞ୍ଚ ଦେଇ, ପ୍ରଲୋଭନ ଦେଖି ତା ଜୀବନକୁ କେବେ ବଦଳାଇ ପାରନ୍ତି ନାହିଁ। ଲାଞ୍ଚ ଦେଲେ କିମ୍ବା ଧନ ଲୋଭ ଦେଖାଇ କେବେ କାହାର ଜୀବନକୁ ପରିବର୍ତ୍ତନ କରାଯାଇ ନଥାଏ, ଅସମ୍ଭବ। ଜୀବନ ପରିବର୍ତ୍ତନ କରନ୍ତି କେବଳ ସଦାପ୍ରଭୁ ପରମେଶ୍ୱର। ସତ୍ୟ ଈଶ୍ୱର ହିଁ ମଣିଷର ଜୀବନକୁ, ହୃଦୟକୁ, ମନକୁ ପରିବର୍ତ୍ତନ କରନ୍ତି। ଏଥିପାଇଁ ପ୍ରଭୁ ଯୀଶୁ କହିଲେ, ମନ ପରିବର୍ତ୍ତନ କର। ସେ ମନ ପରିବର୍ତ୍ତନର ସୁସମାଚାରରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ଲୋକମାନଙ୍କର ମନକୁ ପରିବର୍ତ୍ତନ କଲା, ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କଲା। ପୁଣି ଲୋକମାନେ ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ କଲେ, ଗ୍ରହଣ କଲେ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ପୁଣି ଖ୍ରୀଷ୍ଟିଆନ ନାମରେ ପରିଚିତ ହେଲେ। ପ୍ରିୟ ବନ୍ଧୁଗଣ, ଆମ ଦେଶକୁ ଯେତେବେଳେ ଥୋମା, ଯୀଶୁଙ୍କର ଶିଷ୍ୟ ଯେତେବେଳେ ଆସିଲେ, ଯୀଶୁଙ୍କର ସୁସମାଚାରକୁ ପ୍ରଚାର କଲେ, ଯୀଶୁଙ୍କ ନାମ ନେଇ ଅନେକ ଅନେକ ରୋଗୀମାନଙ୍କୁ ସୁସ୍ଥ କଲେ, ଶହ ଶହ ହଜାର ହଜାର ଲୋକମାନଙ୍କ ଜୀବନକୁ ବଦଳାଇ ଦେଲେ। ଯୀଶୁଙ୍କର ସେ ସୁସମାଚାର ବାକ୍ୟ ଶୁଣି ଲୋକମାନଙ୍କ ଜୀବନ ପରିବର୍ତ୍ତନ ହେଲା। ଲୋକମାନେ ଶହ ଶହ ପରିମାଣରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ସତ୍ୟ ଈଶ୍ୱରଙ୍କୁ, ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, ସୃଷ୍ଟିକର୍ତ୍ତା ରୂପେ ଗ୍ରହଣ କଲେ। ତାପରେ ଆମ ଦେଶରେ ଧୀରେ ଧୀରେ ଲୋକମାନେ ଈଶ୍ୱରଙ୍କୁ ଜାଣିଲେ ଏବଂ ଲୋକମାନଙ୍କ ଜୀବନ ପରିବର୍ତ୍ତନ ହେଲା, ଲୋକମାନଙ୍କର ଆତ୍ମା ପରିବର୍ତ୍ତନ ହେଲା, ଲୋକମାନଙ୍କର ମନ ଏବଂ ହୃଦୟ ପରିବର୍ତ୍ତନ ହେଲା। ପୁଣି ଲୋକମାନେ ଖ୍ରୀଷ୍ଟିଆନ ନାମରେ ପରିଚିତ ହେଲେ। ବର୍ତ୍ତମାନ 4 କୋଟିରୁ 5 କୋଟି ଖ୍ରୀଷ୍ଟିଆନ ଆମ ଭାରତ ଦେଶରେ। ଏଇ 4 କୋଟିରୁ 5 କୋଟି ଖ୍ରୀଷ୍ଟିଆନକୁ କିଏ ଲାଞ୍ଚ ଦେଲା? ତେଣୁ ପ୍ରିୟ ବନ୍ଧୁଗଣ, କେବେ କେହି କାହାର ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ, ମନକୁ ପରିବର୍ତ୍ତନ କରନ୍ତି। ଅର୍ଥାତ୍ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କର ମନକୁ, ଜଗତର ଲୋକମାନଙ୍କର ଆତ୍ମାକୁ ପରିବର୍ତ୍ତନ କରନ୍ତି। ଏଥିପାଇଁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଆତ୍ମା ପରିବର୍ତ୍ତନ କରନ୍ତୁ, ପୁଣି ଉଦ୍ଧାର ପାଆନ୍ତୁ। ଧନ୍ୟବାଦ। ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।